Hi everyone, welcome to EG Competitive Classes. In this video we will discuss specially tumor jeo koha jaitla lecture number 10 re, okay? To food, nutrition au health upar ame discuss karithilu, to ethi hoichi lecture number 11 rohibo, okay? To au food ro jeo alaga sab aspect goda jemti ka sab bibhinna prakar taro related rochi to sesa upar mu sab kahithili, thik ache? To je mone bi dekhi no pratham thar pai dekhucho kinba channel ko visit korithao, to sesa bujai playlist ache dekhi paribo, okay? तो इठे होचे हमें कोन पर्टिकुलर डिस्कस करिवा ना से जिंसोटा जे बायोलॉजिकल एस्पेक्ट गुडा किछि किछि थिला जे गुडा कि तुमर विभिन्न एग्जाम रे मधे आसुजे ओके तो ताको हमें इठे कवर करिवा कारण हमें प्रीवियसली मु कहितली फूड जे एडल्ट्रेशन कोन ए सब जिंस को हाई छे ठीक ना नी तो ए एडल्ट्रेशन कोन फूड एडल्ट्रेशन ए सब जिंस को हाई छे बैलेंस डाइट भी ठीक कहितली देन होचे न्यूट्रिशन ऊपर भी को हाई थिला ठीक ना नी तो या ऊपर होचे हमें सब कहितली फूड कोण को को हाय तला त माने कोण एवं त फंक्शन कोण ए सब को हाय तला ओके माइक्रो न्यूट्रिएंट आ जो ए जे देखु छ माइक्रो न्यूट्रिएंट या ऊपर टिके ब्रीफली मु टिके एंटर कर के ना बुझेबे जे लेक्चर रे ओके तो ध्यान टिके सही पति रहिबा दरकार जे बोलिया एटी देखु तो ओके ए पर्टिकुलर दिन सब रे मु टिके एटी वीडियो रे डिस्कस कर देबी ओके आ रिमेनिंग जे रहिबो त निजे भी जे बोलिया तुमे पढी परिबो ओके सो विदाउट वेस्टिंग टाइम लेट्स स्टार्ट देखो सॉरी इठी देखो माइक्रो न्यूट्रिएंट रे तुमर होचे दुटा हम ऊपर डिस्कस करबा गोटे होचे कार्बोहाइड्रेट आ गोटे होचे तुमर वाटर ओके ए दुटा जिंस ऊपर हम इठी डिस्कस करबा तो प्रथम जदी देखिबा समस्त अच्छा जानित हो तो माइक्रो जे माइक्रो न्यूट्रिएंट माइक्रो न्यूट्रिएंट ए सब बेसिक जिंस जानित हो समस्त ठीक तो इठी होचे देखो जदी हमें प्रथम कथा चिंता करबा इठी देखो डाइजेशन डाइजेशन टिके जानिबा दरकार ओके आ यार रिलेटेड भी जे सब क्वेश्चन आसीबो आइदर तुमको जे बडिया क्वेश्चन आसीले टेकल करि परबो से फुर होचे कहि देबा तो डाइजेशन देखो प्रोसेस जेहेतु ये किछ न होय ए जों डाइजेशन टा कहिले कोन तुमर ए होचे गुटे प्रोसेस टा जेटर कि तुमर होचे जदि देखिबो कन्वर्ट कर दे जेथे जे फूड टा ए जों हमर फूड को कन्वर्ट हेते को आकार रे ना दैट इज रहोचे एनर्जी आकार ये होचे फूड को कन्वर्ट कर दिया जाए तो ए प्रोसेस रे जिनस ओके जहाँ भी सब्सटेंस गुटे जहाँ भी होता है तो डाइजेस्टिव सिस्टम रे ये जिनस आमती कौन रोचे कि ना ये सिंपल हो देखा ये हूँ बहुत जो लार्जर देखिपार स्किन रे ठीक तो लार्जर जो कम्प्लेक्स सब्सटेंस गुटा जे गुटा के तुम ब्रेकडाउन हो तुम कौन हो जाए ना स्मॉलर सब्सटेंस आकार है ओके ये हूँ सिंपल थला कथा किंतु लिखाई देखो सम ऑफ दि जो कंप्लेंट सब्सटेंस साचे जो कार्बोहाइड्रेट को किंबा प्रोटीन आ फैट ओके माने हूँ चेंज रही ड्यूरिंग अंडरगो हूँ सम चेंज ड्यूरिंग डाइजेशन टाइम रे ये हूँ थिला कथा आ वाटर मिनरल आ विटामिन ए तीनटा जिनस माइंड रख वाटर मिनरल आ विटामिन ए तीनटा जिनस ये हूँ अब्जर्व हो डायरेक्टली ओके डाइजेस्टिव जो प्रोसेस रे बा डाइजेस्टिव आम ये जो चेंजेस न यही कि भी एमाने हूँ डायरेक्टली हूँ अब्जर्व होती केमती हमें बुझेगा तो ये माइंड रहा सब जिन देख ये हूँ स्किन देखु जो भाया ये कौन दिखाई ये हूँ तुम गोटे कि ना सिंपल हूँ डाइजेस्टिव गोटे यही गोटे चित्र दिखाई ओके तो ये डाइजेस्टिव जो प्रोसेस आम कौचे ये स्टार्ट होता है कौटी ये हूँ आम माउथ रू स्टार्ट होता है ओके तो माउथ रू भी स्पेशल जो प्रोसेस जी देखा आमर जो बाकुल जो कैविटी कह जाए बाकुल कैविटी तो यू स्टार्ट हुए जाच समस्ते ठीक ना ना ये कि नुहे तो स्टार्ट पार्टी पाखु स्टार्ट हम स्टार्ट ये हूँ जिनसटा जी धीरे धीरे देख विभिन्न प्रकार आमर सब जहाँ भी रही जो मुहर सालिवा फालिवा ये सब जिनस जाइना स्टार्ट होना तुम्हें जो देख विभिन्न प्रकार से एलिमेंटरी केनाल कह कि ये हूँ लिभर पानक्रिया समस्ते प्राय जिन इनक्लूड रही थे ओके तो मुह पाखु स्टार्ट है जी ये जीव स्टमक फमाक पहुँचिक तुम ये हूँ लास्ट जी देख स्मॉल इंटेस्टाइन स्मॉल इंटेस्टाइन लार्ज इंटेस्टाइन तापर हूँ जाइए सी एंडिंग कौ जगह हम दैट इज रोचे आनस ओके तो ये हूँ सिंपल डाइजेस्टिव सिस्टम रो तुम्हें छोटे बड़ी पढ़ीकिना डाइजेस्टिव ट्रैक क्या कह जाए किंतु ये गोटे जिनस कहीदे देख जिते बड़े ये मुह पाखर ये देख जिते बड़े तुम जी देख ये माउथ ये माउथ पाखर क्वेश्चन ये पचारे ओके तो ये माउथ पाखर कौन जिनसटा तुम माउथ रोचे सब सिक्रेसन जो मुझे कह जी कौन जिनसटा होता है तुम सालिवा ग्रांड अच्छे माउथ पाखे ठीक ना नहीं
ତ ସାଲିଭାରି ଗ୍ଲାଣ୍ଡଟା ଯେଉଁ କହୁଛୁ ଆମେ, ଏଇ ଯେଉଁ ସାଲିଭାରି ଗ୍ଲାଣ୍ଡରୁ ଏଇଠି ହେଉଛି ତୁମର ଯଦି ବାହାରିଥାଏ କ'ଣ ଜିନିଷଟା ବାହାରିଥାଏ, ଦେଟ୍ ଇଜ୍ ରହୁଛି ପାର୍ଟିକୁଲାରଲି ଦେଖା କେଉଁ ଏନଜାଇମ୍ଟା ହେଉଛି କ୍ଷରିତ ହୋଇଥାଏ, ନା ଦେଟ୍ ଇଜ୍ ରହୁଛି ଆମିଲୋଜ୍, ଆମିଲୋଜ୍, ଓକେ ଆମିଲୋଜ୍, ବଟ୍ ତାକୁ ବି କୁହାଯାଏ ଟାଇଲିନ୍ ମଧ୍ୟ କୁହାଯାଏ, PTYALIN ଟାଇଲିନ୍ ମଧ୍ୟ କୁହାଯାଇଥାଏ ତାକୁ, ଓକେ ତ ମୁହଁ ପାଖରୁ ଯେଉଁ ଟାଇଲିନ୍ ଏନଜାଇମ୍ ହେଉଛି କ୍ଷରଣିତ ହୋଇଥାଏ, ଯାହାଦ୍ୱାରା କି ଆମର ମଣ୍ଡଦ ଗୁଡ଼ା ବା ଷ୍ଟ୍ରାଚ୍ ଗୁଡ଼ା ଷ୍ଟ୍ରାଚ୍ ଗୁଡ଼ା ଏଗୁଡ଼ା ହେଉଛି କନଭର୍ଟ ହେଇଯାଇଥାଏ କେଉଁ ଆକାରରେ, ଦେଟ୍ ହେଉଛି ମାଲ୍ଟୋଜ୍ରେ କନଭର୍ଟ ହେଇଯାଇଥାଏ ଏଇ ପାଇଁ, ଏଇ ଟାଇଲିନ୍ ପାଇଁ, ଓକେ ତ ଏଇ ହେଉଛି ଟିକେ ଟିକେ ଇମ୍ପୋର୍ଟାଣ୍ଟ ଥିଲା ବୁଝିବା ଦରକାର। ତାପରେ ଏଇ ଯେଉଁ ଷ୍ଟୋମାକ୍ ପାଖରେ ଯେତେବେଳେ ପହଞ୍ଚିବ, ଯେତେବେଳେ ଆମେ ଖାଦ୍ୟଟି ଚୋବେଇ ସାରିଲା ପରେ ଯାଉଛି, ସିମ୍ପଲ୍ ଭାଷାରେ ବୁଝ, ଦେନ୍ ସିଏ ହେଉଛି ଯେତେବେଳେ ଆମର ଯେ ଷ୍ଟୋମାକ୍ ପାଖରେ ପହଞ୍ଚୁଛି ସେତେବେଳେ ଏଇ ଆମ ଷ୍ଟୋମାକ୍ରୁ ଗୋଟେ ହେଉଛି ଗ୍ୟାଷ୍ଟ୍ରିକ୍, ଗ୍ୟାଷ୍ଟ୍ରିକ୍ ଜୁଇସ୍, ଓକେ ଗ୍ୟାଷ୍ଟ୍ରିକ୍ ଜୁଇସ୍, ଏସବୁ ବାୟୋଲୋଜିରେ ପଢ଼ୁଥିବ ଜିନିଷ ଠିକ୍ ନା ନାହିଁ। ତ ଗ୍ୟାଷ୍ଟ୍ରିକ୍ ଜୁଇସ୍ ବା ଯେଉଁଟାକି ଆମେ କ'ଣ କହିଥାଉ ଓଡ଼ିଆରେ ପାଚକ ରସ, ତ ଏଇ ପାଚକ ରସ ଯେତେବେଳେ ପାଚକ ରସ ଏଇଠି ହେଉଛି କ୍ଷରଣ ହେଇଥାଏ ଜାଣିଛ, ତ ଏଇ ଯେଉଁ ପାଚକ ରସ ଯେତେବେଳେ ବି ହେଲା ଏଇଠୁ ଏନଜାଇମ୍ କ'ଣ ଗୁଡ଼ା କ୍ଷରଣ ହେଇଥିଲା, ଯେଉଁଭଳିଆ ଏଇଠି କ'ଣ କହିଲେ ଟାଇଲିନ୍ କହିଲି ମୁଁ, ଆମିଲୋଜ୍ ଯେଉଁଗୁଡ଼ା ଠିକ୍ ନା ନାହିଁ। ତ ସେଇଭଳିଆ ଏଇଠି ଯଦି ମେନ୍ଲି ଦେଖିବ ପେପ୍ସିନ୍ଟା ଆସିଥାଏ ତୁମର, ହାଇଡ୍ରୋକ୍ଲୋରିକ୍ ଏସିଡ୍ ତ ହୁଏ ହିଁ ହୁଏ ବାହାରେ ଠିକ୍ ନା ନାହିଁ, ଏସିଏଲ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ଲସ୍ ପେପ୍ଟିନ୍, ନାଇଁ ସରି ପେପ୍ସିନ୍ ହେବ, ପେପ୍ସିନ୍, ଓକେ ଆଉ ହେଉଛି ତୁମର ରେନିନ୍, ରେନିନ୍, ଏଇ ତିନିଟା ଜିନିଷ ତୁମର ହେଉଛି କେଉଁଠି ଏଇ ଷ୍ଟୋମାକ୍ ପାଖରେ ତୁମର ରହିଥାଏ, ଯାହାଫଳରେ କି ଏଠି ଯେଉଁ ପ୍ରୋଟିନ୍ଟା ଆମର ଯେଉଁ ଷ୍ଟୋମାକ୍ ପାଖରେ ଏଇ ଯେଉଁ ପ୍ରୋଟିନ୍ଟା, ପ୍ରୋଟିନ୍ ଇଏ ହେଉଛି କେଉଁ ଆକାରରେ ତୁମର ହେଉଛି କେଉଁ କନଭର୍ଟ ହେଇଥାଏ, ନା ଇଏ ହେଉଛି ପେପ୍ଟନ୍ ଆକାରରେ କନଭର୍ଟ ହେଇଥାଏ, ପେପ୍ଟନ୍, ଓକେ ଇଏ ହେଉଛି ବେଶ ବେଶ ଜିନିଷଟା ଥିଲା ଷ୍ଟୋମାକ୍ ପାଖରେ ତୁମର ଯେଉଁ କହିଲେ। ତାପରେ ଏଇ ଜିନିଷଟା ଯେତେବେଳେ ଆକୁ ଟିକେ ଯିବ ଆମର ଇଣ୍ଟେଷ୍ଟାଇନ୍ ପାଖକୁ ଯିବା, ଯେବେ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଲା କିମ୍ବା ଲାର୍ଜ ଇଣ୍ଟେଷ୍ଟାଇନ୍, ତ ବୁଝ ହେବ ଇଣ୍ଟେଷ୍ଟାଇନ୍ ପାଖକୁ ଯେତେବେଳେ ଯିବ ମାନେ, ଓକେ ତ ସେତେବେଳେ କ'ଣ ହେଇଯାଏ ଜିନିଷଟା, ନା ସେତେବେଳେ କିଛି ନାହିଁ, ଆମର ଯେଉଁ ପାନକ୍ରିଆଜ୍, ଏଇଠି ଯେଉଁ ଦେଖୁଛ ଏଇ ଯେଉଁ ପାନକ୍ରିଆଜ୍, ଓକେ ଏଇ ଯେଉଁ ପାନକ୍ରିଆଜ୍ରୁ ସେତେବେଳେ ଆମେ ଯଦି ଦେଖିବ ଗୋଟେ ଆମର ଡାଇଜେଷ୍ଟିଭ୍ ଜୁଇସ୍ଟା ହେଉଛି ମାନେ କ'ଣ କହିବି ବାହାରିଥାଏ, ଆଉ ସେଇଠୁ ପାର୍ଟିକୁଲାରଲି ଯଦି ଦେଖିବ ଏଇ ପାନକ୍ରିଆଜ୍ ପାଖରୁ ପାର୍ଟିକୁଲାରଲି କେଉଁ ଏନଜାଇମ୍ଟା ବାହାରିଥାଏ, ନା ଦେଠି ଯାଉଛି ଟ୍ରିପ୍ସିନ୍, TRYPSIN, ଟ୍ରିପ୍ସିନ୍ ପାର୍ଟିକୁଲାରଲି ବାହାରିଥାଏ। ଇଏ ପଚାରିବ କ୍ୱେଶ୍ଚନ୍ ଯେ ତୁମକୁ ଯେ ପାନକ୍ରିଆଜ୍ ପାଖରୁ ଡାଇଜେଷ୍ଟିଭ୍ ଯେତେବେଳେ ହେଲାବେଳେ ତାହେଲେ କେଉଁ ଏନଜାଇମ୍ଟା ହେଉଛି ତୁମର କ୍ଷରଣ ହେଇଥାଏ, ଏଇଭଳିଆ ସିକ୍ରେଟ୍ ହେଇଥାଏ, ଏଇସବୁ ଜିନିଷ ବା ପଚାରିବ। ଆଉ ଏହାର କାମ କ'ଣ, ଏଇ ଯେଉଁ ଟ୍ରିପ୍ସିନ୍ର କାମ କ'ଣ, ଇଏ କିଛି ନାହିଁ, ଏଇ ଯେଉଁ ପେପ୍ଟିନ୍ କଥା କହିଲେନି ନା, ଏଇ ଯେଉଁ ପେପ୍ଟନ୍ କଥା କହିଲେ, ଏଇ ପେପ୍ଟନ୍କୁ ସେ କନଭର୍ଟ କରିଦେବ ତୁମର ହେଉଛି କେଉଁ ଆକାରରେ, ନା ଆମିନୋ, ଆମିନୋ ଏସିଡ୍ ଆକାରରେ ଇଏ ହେଉଛି କନଭର୍ଟ କରିଦେବ, କ୍ଲିୟର। ତ ପେପ୍ଟନ୍କୁ ଇଏ ହେଉଛି ସ୍ପେଶିଆଲି ହେଉଛି ଯଦି ଦେଖିବ ଆମିନୋ ଏସିଡ୍ ଆକାରରେ କନଭର୍ଟ କରିଦେବ। ଆଉ ଏଇଠି ଯେଉଁ ଦେଖୁଥିବ ଲିଭର୍, ଓକେ ଲିଭର୍, ଲିଭର୍ ସେ କିଛି ହିଁ ଏନଜାଇମ୍ କ୍ଷରଣ କରେନି, ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ପଚାରେ ଲିଭର୍ ବା ବାଇଲ୍, ତ ଇଏ କେବେ ବି BILE, ତ ଇଏ କେବେ ବି ଯଦି ତୁମେ ପଚାରେ ଯଦି କେଉଁ ଏନଜାଇମ୍ କ୍ଷରଣ କରେ ନାହିଁ କହିବ, ଓକେ ତ ଇଏ ହେଉଛି ଥିଲା ସିମ୍ପଲ୍ କଥା। ଦେନ୍ ଯଦି ଆମେ ଦେଖିବା ଏ ଯେଉଁ ତୁମର ହେଉଛି କ'ଣ, ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ କଥା, ତ ଏଇଠି ଯଦି ଦେଖିବା ସ୍ପେଶିଆଲି ଯଦି ମୁଁ କହିବି, ଏଠି ବି ଯଦି ଗୋଟେ ଆମର ମାନେ ଏନଜାଇମ୍ଟା ଯେଉଁ କ୍ଷରଣ ହୋଇଥାଏ ସେଇ ଏନଜାଇମ୍ଟା କ'ଣ, ନା ଦେଟ୍ ଇଜ୍ ହେଉଛି ତୁମର ହେଉଛି ଇରିପ୍ସିନ୍, ଓକେ ଆଉ ଇରିପ୍ସିନ୍, ଏଇ ଇରିପ୍ସିନ୍ର ପୁଣି କାମ କ'ଣ, ଏଇ ଯେଉଁ ପେପ୍ଟନ୍ ଯେଉଁ ଦେଖିଲ ପେପ୍ଟାଇଡ୍ କ'ଣ ଗଲା କୁଆଡ଼େ, ଏଇ ଯେଉଁ ପେପ୍ଟାଇଡ୍, ସେଇଟା ପେପ୍ଟାଇଡ୍, ଓକେ ଇଏ ବି ମାଇଣ୍ଡ ରଖିଥିବ, ପେପ୍ଟାଇଡ୍ରୁ ଇଏ ହେଉଛି କନଭର୍ଟ କରିଥାଏ କ'ଣ, ଇଏ ବି ଆମିନୋ ଏସିଡ୍କୁ କନଭର୍ଟ କରିଥାଏ, ଦୁଇଟା ଯାକ ସେ ପେପ୍ଟନ୍ରୁ କରିଥାଏ, ପେପ୍ଟାଇଡ୍ରୁ ହେଲେ ପଚାରିଲେ ହେଉଛି ତୁମେ ଇରିପ୍ସିନ୍ କଥା ଭାବିବ, ଓକେ ତ ଇଏ ହେଉଛି ଥିଲା ସିମ୍ପଲ୍ କଥା। ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁ ଏଇଠି କହିଲି ପାକସ୍ଥଳୀରୁ ଯେଉଁଟା କହୁଛ ତୁମର ଆମର ଷ୍ଟୋମାକ୍ରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ କ'ଣ ଜିନିଷଟା ଇଏ କରିଥାଏ ମୋତେ କହନା, ଇଏ ହେଉଛି ବି ଇଏ ଦେଖିବ ହେଉଛି ଇଏ ବି ଡାଇଜେଷ୍ଟ କରିବା ପାଇଁ ହେଉଛି ତୁମେ, ଆଉ ଯେ ବ୍ୟାକ୍ଟେରିଆ ଗୁଡ଼ା ଯେତିକି ସବୁ ଏଇସବୁକୁ ସେ ମାରିଥାଏ ୱାନ୍ ଟାଇପ୍ ଦେଖିବ, ଓକେ ଇଏ ହେଉଛି ସିମ୍ପଲ୍ ସିମ୍ପଲ୍ କଥା ଜାଣିଛ ସମସ୍ତେ, ତ ତା ଉପରେ ଆଉ ଏତେ ଡିସ୍କସ୍ କରୁନି। କିନ୍ତୁ ଆଉ ଗୋଟେ ଜିନିଷ ତା ପୂର୍ବରୁ ବୁଝିବା ଦରକାର, ଏଇଠି ଦେଖ ଇଏ ହେଉଛି ଡାଇଜେଷ୍ଟିଭ୍ ଟ୍ରାକ୍ ବୁଝିଗଲା ଠିକ୍ ଅଛି, ତ ସେଇ କଥା ଲେଖା ହେଇଛି ଦେଖ, ଡାଇଜେଷ୍ଟିଭ୍ ଟ୍ରାକ୍ କହିଲେ ହେଉଛି କେଉଁ କେଉଁ ଜାଗା ଦେଇକିନା ଯାଇଥାଏ, ତ ମାଉଥ୍ କଥା କହିଲି ଏବେ ମୁଁ, ମାଉଥ୍ରୁ ଷ୍ଟାର୍ଟ ହେଲା ଠିକ୍ ନା ନାହିଁ, ତାପରେ ମାଉଥ୍ରୁ ଷ୍ଟାର୍ଟ ହେଲା ଏଇଭଳିଆ ଯିବ ଷ୍ଟୋମାକ୍, ତାପରେ ହେଉଛି ତୁମର ଯେଉଁ ରେକ୍ଟମ୍, ତାପରେ ଆନସ୍ ପାଖରେ ଇଏ ହେଉଛି ଜିନିଷ ଏଣ୍ଡିଂ ହେଉଛି। ତ ୟା ବେସିସ୍ରେ କ'ଣ ଦିଆହେଇଛି ଏଠି ସେଣ୍ଟେନ୍ସ ଟିକେ ପଢ଼ି ନେବା, ଓକେ ତ ମୁଁ ଏବେ କହିଲି ଯେଉଁ ଲିଭର୍ ଆଉ ପାନକ୍ରିଆଜ୍, ଲିଭର୍ ରହୁଛି ଆମର କିଛି ଜିନିଷ ନଥାଏ, କିନ୍ତୁ ଏଠି ଦୁଇଟା କଥା ଲେଖା ହେଇଛି ଦେଖ, ଲିଭର୍ ଆଉ ପାନକ୍ରିଆଜ୍ ଆର୍ ନଟ୍ ଏ ପାର୍ଟ ଅଫ୍ ଡାଇଜେଷ୍ଟିଭ୍
ट्रैक रो एक डाइजेस्टिव सिस्टम रो पार्ट किंतु डाइजेस्टिव ट्रैक रो पार्ट नो है जदि पचारिक ना ऑप्शन ने ए बी सी बी ए भड़िया जे दे दीथो किछि भी तो कंफ्यूज होवर नै किछि ओके आ जदि पचारी हो ये क्वेश्चन भी आसी छि जे डाइजेस्टिव सिस्टम बा डाइजेस्टिव ए प्रोसेस स्टार्ट हेते को जगह रो पार्टिकुलरली ओके तो ये होछि माइंड रहित बा दरकार को जगह रो तुमर स्टार्ट हेते ये होछि तुमर जदि देखिवो मुह पाकरु बा जदि केते बेले बाकुले केविटी कथा भी पचारी परे केते बेले माउथ भी ऑप्शन नै थिवो तो सिंपल कथा आ माउथ रूम कोन कोइले सालेभारु जे एंजाइम टा होची जदी खेरण कोन टा हेते पचारे जदी तुमे सांगे सांग कहबो आमी लज ओके तो अमिलेज कथा कहबो ही कहबो आ अमिलेज रो काम कोन ये जदी पी पचारे तुमको ताहले भी कहबो होची ये स्टार्च रो ये होची कन्वर्ट करी थाई सुगर को भी ओके तो सुगर आई थिंक सॉरी तो ये होची थला कथा ओके तो देखो सिंपल भाषा कहले जे बढ़िया देखो पूर्वर भी तुम्हारे क्वेश्चन आसी सब जिन सेमती नुहे जे मैंने ये नी विभिन्न प्रकार एग्जाम आसी भाया देख तुमको पचार सब माइंड रख प्रोटीन प्रोटीनटा जितेबले प्रोटीन मोलिकुलटा ये हो तो डाइज मैंने से पचार प्रोटीन मोलिकुल से पचार प्रोडक्ट ऑफ डाइजेशन कौन डाइजेशन सॉरी डाइजेशन कौन बोली से पचारि दबो तुम्हें सेते बेले कौन कहबो ना प्रोटीन रो जेते बेले यदि पचारे प्रोडक्ट ऑफ डाइजेशन ताले सेते बेले तुम्हें कहबो अमीनो एसिड ओके अमीनो एसिड तो माइंड रखो ई सब जिनस किछि किछि नोट करो देन जे देखिबा होचे कार्बोहाइड्रेट कार्बोहाइड्रेट या पूरा पढ़े भी जे देखुचे आज कार्बोहाइड्रेट तो या पर मु कोई भी पूरा जदि भी देखो कार्बोहाइड्रेट भी पचारे जे प्रोडक्ट ऑफ डाइजेशन कौन जदि पचारे ताहले सब बेले माइंड रखिबो मोनोसाकराइड मोनोसाकराइड ओके तो मोनोसाकराइड ये होचे माइंड रखिबो सेई बेले तुमको जदि पचारा जाय केते बेले न्यूक्लिक बा हाँ न्यूक्लिक एसिड रो जदि पचारा जाए ताहले तुम्हें ताहले कौन कहबो ना प्रोडक्ट ऑफ डाइजेशन कौन जदि पचारा जाए ताहले कहबो नाइट्रोजिनियस जितकी सब बेसेस गुडा रहिले नाइट्रोजिनियस बेसेस गुडा जहाँ भी रहिले सही सब गुडा ओके आ जदि लिपिड कथा पचारे तार डाइजेशन जदि तुमको पचारा जाए जे प्रोडक्ट ऑफ डाइजेशन टा कौन ताहले तुम्हें कहबो कौन गुडा फैटी एसिड आ होचे जे तुमर कौन कह जाए ग्लिसेरल ए दुटा है तो ये हूँ पचार क्वेश्चन जितेबाला सर्ट क्वेश्चन तुम सब रोच एम सी क्यू आकर तो ताकि ध्यान दे दरकार ओके तो कहीदेली जेहेतु आसला ये तो ये आम आज पढ़ा ये हूँ कार्बोहाइड्रेट उपरूर क्लीयरली आउ वाटर उपरूर दुईटा ये पार्टिकुलर दुईटा उपचुअली डिस्कस करी तो ये हूँ खाली कहीदेली जिनसटा कौन एक्चुअली तुमको भी पचार देख ये डाइजेस्टिव सिस्टम जब क्वेश्चन भी आसे जब तुमको पचार प्रथम क्वेश्चन डाइजेशन ऑफ फूड ओके स्टार्ट्स फ्रॉम डेस कौटू स्टार्ट होता है ऑप्शन ए रे मु रखी थी लार्ज इंटेस्टाइन ऑप्शन बी रे स्टोमैक ऑप्शन सी रे माउथ ऑप्शन डी रे तुमको स्मॉल इंटेस्टाइन ए भड़िया क्वेश्चन आसुची ओके राइट तो सिंपल ए भड़िया तो चले कौन कहले माउथ रु ही सब स्टार्ट करिवो ओके तुमको से स्पेशली पचारिवो काइम्स से पचारिवो काइम्स CHIME टर्म देखो काइम यूजुअली एसोसिएटेड विथ डेस करना पचारिदेव ऑप्शन देदेव तुमको लार्ज इंटेस्टाइन ए रे बी रे देदेव स्मॉल इंटेस्टाइन सी रे देदेव हूँ तुमको स्टमक डी रे देदेव हूँ डियोडेनम तो ये तुम्हें भी कन्फ्यूज हो एग्जाम हॉल रे टेकल करने क्वेश्चन को राइट तो ये सब स्मॉल स्मॉल जिनस कहीदेली जोटा कि तुम जान समस्ते पाकस्थल पाखु हिं तुम यहाँ यूजुअली होता है काइम्सटा ठीक ना नहीं तो ये हूँ काइम रो हूँ तुम स्मॉल इंटेस्टाइन को होता है ठीक ना नहीं तो ये हूँ स्टोमाक होता है तुम जान तो ये भाया क्वेश्चन तुमको आसूँ से तुमको जब पचार भी दे पार कि ना भी स्मॉल इंटेस्टाइन जहाँ एत भूमिका गुरुत्वपूर्ण ये हूँ क्या क्या भितर लोकेटेड आईदर से पचारिदेव पानिक्रिया बिटवीन ये लोकेटेड बिटवीन डेस् पानिक्रिया जहाँ हूँ लार्ज इंटेस्टाइन ऑप्शन ए रेदे कि स्टोमाक एंड लार्ज इंटेस्टाइन किंवा पानिक्रिया एंड डेंड्रियम कि स्टोमाक आ डेंडेनम तो ये देखना तुमको क्वेश्चन एग्जाम हल्ले क्रिएट कर ओके सिंपल डाइजेशन कथा पचारे मुझे कह इंजेक्शन कथा इंजेक्शन टेक प्लेस इन द ह्यूमन बीइंग बाय डेस
ଷ୍ଟମାକ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ମାଉଥ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ବୁଝି ହେଉଛି କ୍ୱେଶ୍ଚନ୍ ଏଇଭଳିଆ ଏଇଭଳିଆ ଫର୍ମରେ ତୁମକୁ ସ୍ମଲ୍ଲି ରଖାଯିବ ଓକେ। ତ ଇଏ ହେଉଛି ଖାଲି ଜଷ୍ଟ ବୁଝାଇବା ପାଇଁ କହିଲେ ଆଉ ସେମିତି କିଛି ନାହିଁ। ଆଉ ଗୋଟେ ଦେଖ ବହୁତ ଇମ୍ପୋର୍ଟାଣ୍ଟ କଥା ଯେଉଁ ତୁମର ହେଉଛି ସବୁବେଳେ ମାଇଣ୍ଡ ରଖିବ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ କଥାଟା ଯେଉଁଠି ଦେଖାଇଲି ଏଇଠି ବୋଧେ ଥିଲା ହଁ ଏଇ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଓକେ ଏଇ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଏଠି ଏଠି ଯେତେବେଳେ କ'ଣ ହେଇଥାଏ ଏଠି ହେଉଛି ତୁମର ଗୋଟେ ଜିନିଷ ସେ ପଚାରେ ଭିଟାମିନ୍ କେଟା ହେଉଛି କେଉଁ ଜାଗାରେ ମାନେ ଏଇ ବାହାରିଥାଏ ଓକେ। ତ ଯେତେବେଳେ ଲାର୍ଜର ହେଉଛି ମାନେ ଯେତେବେଳେ ଆମର ଦେଖିବ ଇଏ ହେଉଛି ବ୍ରେକ୍ଡାଉନ୍ ହେଲା ପରେ ଯାହା ବି ସବୁ ନ୍ୟୁଟ୍ରିଏଣ୍ଟ ରହିଗଲେ ତ ଯେଉଁଗୁଡ଼ାକ ଏଇ କରିହେବନି ତ ସେଠି ଭିଟାମିନ୍ ଯେଉଁ କେଟା ତୁମର ସେ ବି କରିଦେଇଥାଏ। ତ ସେ ଇଏ ଟିକେ ଛୋଟ ଛୋଟ ଜିନିଷ ଗୁଡ଼ା ଜାଣିଥିବା ଦରକାର ଆଉ କିଛି ରିମେନିଂ ତ ବାହାରେ ହିଁ ବାହାରେ କିନ୍ତୁ ଇଏ ହେଉଛି ବେଷ୍ଟ ଟିକେ ଟିକେ ଜିନିଷ ଜାଣିଥାଉ ଓକେ। ତ ଆଗକୁ ଯିବା ଏବେ ଏଠି ହେଉଛି କ'ଣ କୁହାଯାଉଛି ନା ସିମ୍ପୁଲ ଏଇ ପ୍ରୋସେସ୍ଟା ଯଦି ଲେଖା ହେଇଛି ଦେଖ ସ୍କିନ୍ରେ ସମସ୍ତେ ଏଠି କ'ଣ କୁହାଯାଉଛି ଏଇ ପ୍ରୋସେସ୍ଟା ଷ୍ଟାର୍ଟ ହେଇଥାଏ କେଉଁ ଜାଗାରୁ ତାହେଲେ ମାଉଥ୍ରୁ ଲେଖା ହେଇଛି ନା ନାହିଁ। ତ ଆଉ ଏଠି ସେଇ କଥା ବେସିକ୍ ବେସିକ୍ ରହିଛି। ଆଉ ଗୋଟେ ସିମ୍ପୁଲ ଦେଖ ଏଇ ଯେଉଁ ଜିନିଷ ଗୁଡ଼ା ଯେମିତି କହିଲେ ମାଉଥ୍ରୁ ତୁମର ମାଉଥ୍ରୁ ଯେଉଁ ଷ୍ଟାର୍ଟ ହେଲା ତ ସିମ୍ପୁଲ ମାଉଥ୍ ଯେମିତି ଡାଇଜେସନ୍ଟା ଯେତେବେଳେ ଫୁଡ଼୍ର ଆରେ ଫୁଡ଼୍ର ଡାଇଜେସନ୍ ଆମେ କ'ଣ ପାଇଁ ପଡ଼ୁଛେ ଏନର୍ଜି ଏଇଠୁ ପାଉଛେ ଆମେ ଏନର୍ଜି ପାଇଲା ପରେ ଆମର ବାୟୋଲୋଜିକାଲ ଯାହା ବି ସବୁ ବଡ଼ିର ଆକ୍ଟିଭିଟି ଗୁଡ଼ା ଚାଲିଛି ସେ ଆକ୍ଟିଭିଟି ଗୁଡ଼ା ଠିକ୍ଠାକ୍ ରହିବ ତୁମର ଏଇ ହେଉଛି କଥା ଥିମ୍ ଓକେ। ଆଉ ହେଉଛି ଏଇଠି ଯଦି ଦେଖିବା ମାଉଥ୍ କଥା ମାଉଥ୍ରୁ ହେଉଛି ସେଇ କଥା ଲେଖା ହେଇଛି ଦେଖ ଆମିଲୋଜି କଥା ବିଭିନ୍ନ ପ୍ରକାର ଲେଖା ହେଇଛି ଯେଉଁ ସବୁ ଜିନିଷ କହିଲି ଆଉ କହୁନି ଏଠି ମୁଁ ପଢ଼ି ପଢ଼ି ଓକେ। ଦେନ୍ ହେଉଛି ଷ୍ଟମାକ୍ କଥାରେ ଯେଉଁ କଥା କହିଲି ମୁଁ ଷ୍ଟମାକ୍ର ବୁଝିହେଉଛେ ଷ୍ଟମାକ୍ର କାଇମ୍ ଫାଇମ୍ କଥା କହିଲି ତ ଏଇ ହେଉଛି କଥା। ତ ଦେଖ ଷ୍ଟମାକ୍ରେ କ'ଣ ହେଇଥାଏ ମେନ୍ଲି ଷ୍ଟମାକ୍ ଯାହା ବି ତୁମର ଯେଉଁ ମାନେ ମୁଁ କହିବି ଷ୍ଟମାକ୍ ମସଲ ଯେଉଁଗୁଡ଼ା ହେଉଛି ଫିକ୍ସ କରିଦେଇଥାଏ ହେଉଛି ଫୁଡ଼୍ ଆଉ ହେଉଛି ଲିକ୍ୱିଡ଼ ୱିଥ୍ ହେଉଛି ଯଦି ପାର୍ଟିକୁଲାର ଦେଖ ଯେଉଁ ସବୁ ଡାଇଜେଷ୍ଟିଭ୍ ଜୁଇସ୍ ଏଇ ଏଇ ପାଖରେ ଓକେ। ତ ଏଇ ହେଲା ପରେ ଇଏ ହେଉଛି ଥିଲା କଥା ଆଉ ଏଇଠି ସେମିଭଳିଆ କିଛି ନାହିଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଲି ଓକେ। ଦେନ୍ ନେକ୍ସଟ ଯିବା ଏଇଠି ଦେଖିବା ଗୋଟେ ଆମର ହେଉଛି ତା'ପରେ ହେଉଛି ଆମେ ଲାର୍ଜ ଇଣ୍ଟେଷ୍ଟାଇନ୍ ଗଲା ହଁ। ଆଉ ଗୋଟେ ଜିନିଷ ହେଉଛି ଆବଜର୍ସନ୍ ଅଫ୍ ଫୁଡ଼୍ ତ ଇଏ ଇଏ ବି ପଚାରିବ ଆବଜର୍ସନ୍ ଅଫ୍ ଫୁଡ଼୍ ଯେମିତି ମୁଁ ସେଠି କହିଲି କ'ଣ ଷ୍ଟାର୍ଟ ହେଉଛି କାହାଟାରେ ଏଇଭଳିଆ ଏଠି ଯଦି ପଚାରିବ ଆବଜର୍ସନ୍ ବା ହଁ ଆବଜର୍ସନ୍ ଅଫ୍ ଫୁଡ଼୍ ଯଦି ପଚାରେ ଏଇଟା ହେଉଛି ଷ୍ଟାର୍ଟ ବା ଟେକ୍ ପ୍ଲେସ୍ ହେଇଥାଏ କେଉଁ ଜାଗାରେ ଯଦି ପଚାରେ କେଉଁ ଜାଗାରେ ହେଇଥାଏ ନା ଦେଟ୍ ଇଜ୍ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅପସନ୍ ଥିବ ଓକେ। ତ ଆଉ ଯାହା ବି ସବୁ ଯେତେବେଳେ ଆମେ ଚୋବେଇକିନା ଖାଇସାରିଲା ପରେ ଜିନିଷ ଗୁଡ଼ା ଓକେ ହଜମ ହେଲା ପରେ ଯାହା ବି ଜିନିଷ ଗୁଡ଼ା ସବୁ ବଳିଯାଏ ଏଣ୍ଡ ପ୍ରଡ଼କ୍ଟ କୁହାଯାଏ ଠିକ୍ ଅଛି ଏଣ୍ଡ ପ୍ରଡ଼କ୍ଟ ଅଫ୍ ଡାଇଜେସନ୍ ଯେଉଁଗୁଡ଼ା ଓକେ ବା ନ୍ୟୁଟ୍ରିଏଣ୍ଟ ଗୁଡ଼ା ଯାହା ବି ଟିକେ ଟିକେ କିଛି ରହିଗଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ ପରେ ତ ଏଇଗୁଡ଼ା ୟୁଜ୍ ବାଇ ୱେନ୍ ହେଉଛି ଏଣ୍ଟର ଇନ୍ ଟୁ ମାନେ ଏଇଗୁଡ଼ାକୁ ସେ ଯଦି ବି କିଛି ରହିଗଲା ତ ଏହାକୁ ବ୍ଲଡ୍ ଷ୍ଟ୍ରିମ୍ରେ ବା ଆମର ବ୍ଲଡ୍ ସହିତ କିଭଳିଆ ଛୋଟ ଛୋଟ ଆକାରରେ ମିଶାଇ ଦିଆଯିବ ବ୍ଲଡ୍ ଷ୍ଟ୍ରିମ୍କୁ ଏଣ୍ଟର କରାଯିବ ଏହା ଉପରେ ଇଏ ହେଉଛି ଧ୍ୟାନ ଦେଇଥାଏ ଓକେ। ଅବଜର୍ସନ୍ ଏହା ଉପରେ ଆଉ କହୁନି ଏତେ କିଛି ଜିନିଷ ଦରକାର ବି ନାହିଁ ଯେଉଁଗୁଡ଼ା ଦରକାର କହିଦେଉଛି ଓକେ। ଆଉ ୟୁଟିଲାଇଜେସନ୍ ଅଫ୍ ଫୁଡ଼୍ ତ ସମସ୍ତେ ଜାଣିଛ ମେଟାବୋଲିଜିମ୍ ପ୍ରକ୍ରିୟା ଆନାବୋଲିଜିମ୍ ପ୍ରକ୍ରିୟା ଠିକ୍ ଅଛି ମେଟାବୋଲିଜିମ୍ ଆନାବୋଲିଜିମ୍ ଏସବୁ ପ୍ରୋସେସ୍ ଶୁଣୁଛ ସବୁବେଳେ ଜାଣିଛ ଯେଉଁ ବଡ଼ ବଡ଼ ହେଉଛି ସବୁ ଏଇଗୁଡ଼ା ହେଉଛି ତୁମର ଭାଙ୍ଗି ଯାଇଥାଏ କମ୍ପ୍ଲେକ୍ସ ଯେଉଁ ସବୁ ସବଷ୍ଟାନ୍ସ ଗୁଡ଼ା ଯେଉଁ ରହିଲେ ସେ ହେଉଛି ସ୍ମଲର୍ ଫର୍ମକୁ ଚାଲିଯାଇଥାଏ ମେଟାବୋଲିଜିମ୍ରେ ଇଏ ହେଉଛି ଏହାକୁ ଏମ୍ସିକ୍ୟୁ ଆକାରରେ ବି ଡିସ୍କସ୍ କରାଇଥିଲି ବୋଧେ ଠିକ୍। ଆଉ ହେଉଛି ସ୍ମଲର୍ ସବଷ୍ଟାନ୍ସ ଗୁଡ଼ା ଯୋଡ଼ି ହେଇକିନା ତୁମର କମ୍ପ୍ଲେକ୍ସ ୱାନ୍ ହେଇଯାଏ ସେତେବେଳେ ଆନାବୋଲିଜିମ୍ ରାଇଟ୍। ଏବେ ଆସିବା କାର୍ବୋହାଇଡ୍ରେଟ୍ ଓକେ ଯେଉଁ ଟପିକ୍ ପାଇଁ ଆମେ ଷ୍ଟାର୍ଟ କରିଥାନ୍ତେ ସେ ସବୁ କହିଦେଲି ସେଇପାଇଁ ସେତେବେଳେ ଡାଇଜେସନ୍ କାର୍ବୋହାଇଡ୍ରେଟ୍ ଦେଖ ଆଉ ଗୋଟେ ଜିନିଷ କାର୍ବୋହାଇଡ୍ରେଟ୍ ଜାଣିବା ପୂର୍ବରୁ ଗୋଟେ ମାନେ କହିବା ମାନେ ହେଉଛି ଗୋଟେ କ'ଣ ସିମ୍ପୁଲ୍ ଜିନିଷ ଆଗ ଜାଣ କାର୍ବୋହାଇଡ୍ରେଟ୍ କହିଲେ କ'ଣଟା ମୁଁ କହିଲି ଇଏ ହେଉଛି ସିମ୍ପୁଲ୍ ଯେତେବେଳେ ଆମର ଯେ ବଡ଼ି ଆମର ବଡ଼ିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଠିକ୍ ନା ନାହିଁ। ତ ଏଠି ଯେତେବେଳେ ବି ଆମେ ଆମେ ପାର୍ଟିକୁଲାର ଯଦି ମୁଁ କହିବି କାର୍ବୋହାଇଡ୍ରେଟ୍ଟା ଯେତେବେଳେ କାହାକୁ ନେଇକିନା ଗୋଟେ କାର୍ବନ୍ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦେଟ୍ ଇଜ୍ ଯିଏ ହେଉଛି ତୁମକୁ ଯଦି କହିବି ରେସିଓଟା କେତେ 1:2:1 ଏଇ ଆକାରରେ ରେସିଓରେ ସେମାନେ ଫିକ୍ସଡ୍ ଗୋଟେ ରେସିଓରେ ସେମାନେ ଯିବେ ସବୁବେଳେ ବୁଝିହେଉଛି। ତ ଏଇମାନେ ନେଇକିନା ଗଠିତ ହେଇଛି ଏରାଉଣ୍ଡ ତୁମେ ଯଦି ବି ଦେଖିବ ଆମର ବଡ଼ିର 50ରୁ ଯଦି ମୁଁ କହିବି 75% ପାଖାପାଖି ଯଦି କହିବି ଏନର୍ଜି ଯାହା ବି ସବୁ ଆମେ ପାଇଛୁ ଆମର ବଡ଼ିରେ ମେନ୍ଲି କାର୍ବୋହାଇଡ୍ରେଟ୍ ଦ୍ୱାରା ହିଁ ତୁମର ହେଉଛି ଶ୍ୱେତସାର ତ ମେନ୍ଲି ଯଦି ଦେଖିବ ୟା ଦ୍ୱାରା ହିଁ ଆମର ହେଉଛି ବଡ଼ିରେ ରହିଛି ଓକେ ଆସୁଛି ବି ମାନେ ପାଇପାରୁଛୁ ଆମେ ବଡ଼ିରେ କହିପାରିବା ଯଦି ସେଇପାଇଁ ଦେଖ ଯେତେବେଳେ ବି ତୁମର ଗୋଟେ ଗ୍ରାମ ଯେଉଁ ଗ୍ଲୁକୋଜ୍ ଗୋଟେ ଗ୍ରାମ ଗ୍ଲୁକୋଜ୍ ଯେତେବେଳେ ଦହନ ହେଇଥାଏ ବା ଜଳିଥାଏ ସେତେବେଳେ 4.2 kcal ହେଉଛି ତୁମର ଏନର୍ଜି ମିଳିଥାଏ ତ ବୁଝିହେଉଛି କଥା। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଆଉ କାର୍ବନ୍ ଯେ କାର୍ବୋହାଇଡ୍ରେଟ୍ ଗୁଡ଼ା ବିଭିନ୍ନ ପ୍ରକାର ଅଛି ମୁଁ ବୁଝାଉଛି ଏଇଠି ଦେଖ କାର୍ବୋହାଇଡ୍ରେଟ୍ ବିଭିନ୍ନ ପ୍ରକାର ଅଛି ଏବଂ ସେଗୁଡ଼ା କିଭଳିଆ ବି ହୁଏ ବି କହିବି କିଛି ଅରିଡ଼ ହେବା ଦରକାର ନାହିଁ କିଛି ଓକେ। ଏଇଠି ହେଉଛି ଦେଖ କାର୍ବୋହାଇଡ୍ରେଟ୍
ଦେଖ କାର୍ବୋହାଇଡ୍ରେଟ୍ ୱାଇଡ଼ଲି ହେଉଛି ତୁମକୁ ଡିଷ୍ଟ୍ରିବ୍ୟୁଟେଡ୍ ଇନ୍ ହେଉଛି ପ୍ଲାଣ୍ଟ ଫୁଡ଼୍ ଗୁଡ଼ାରେ ମେନଲି ରହିଥାଏ, ଯେଉଁଗୁଡ଼ାକି ଯଦି ଦେଖିବା ମୁଁ ତିନିଟା ଫର୍ମରେ ପ୍ଲାଣ୍ଟ ରହିଥାଏ, ଗୋଟେ ହେଉଛି ସୁଗାର ଫର୍ମରେ, ଗୋଟେ ଷ୍ଟ୍ରାଚ୍ ଫର୍ମରେ, ଆଉ ଗୋଟେ ହେଉଛି ତୁମର ଫାଇବର ତନ୍ତୁ ଯେଉଁ କହୁଛେ, ଠିକ୍ ନା ନାହିଁ? ସୁଗର ଷ୍ଟ୍ରାଚ୍ ଫର୍ମରେ, ଆଉ ହେଉଛି ତୁମର ହେଉଛି ଫାଇବର ଫର୍ମରେ ରହିଥାଏ, ଠିକ୍? ତ ଆଉ କିନ୍ତୁ ବେସିକ୍ ୟୁନିଟ୍ ଯଦି ଦେଖିବ ତା'ର କ'ଣ ସବୁବେଳେ ହେଉଛି ଗ୍ଲୁକୋଜ୍, ଦେଖ ତ ଏ ହେଉଛି କଥା। ତ ମେନଲି ଯଦି ଆମର ହେଉଛି ଦେଖିବା କାର୍ବୋହାଇଡ୍ରେଟ୍, ମୁଁ କହିବା ମାନେ ଇଏ ହେଉଛି ସୁଗାର ଷ୍ଟ୍ରାଚ୍ ଆଉ ହେଉଛି ଫାଇବର ଫର୍ମରେ ହେଉଛି ତୁମର ହେଉଛି ଇଏ ଯଦି ଦେଖିବ ତିନି ପ୍ରକାର କମ୍ପାଉଣ୍ଡରେ ମିଳିଥାଏ। ଓକେ, ଫାଇବର ଆଉ ଷ୍ଟ୍ରାଚ୍ ଗୁଡ଼ା ଗ୍ଲୁକାଲ ଏମାନେ ହେଉଛି ସେଲୁଲୋଜ୍ ପାଖରେ ହେଉଛି ତୁମର ମେନଲି ହେଉଛି ଯଦି ଦେଖିବା ପାଇଁ ପଡ଼ିବ। କିନ୍ତୁ ଏଇଟା ଦେଖ ବୁଝିପାରିବ ଆକ୍ଚୁଆଲି କ'ଣ ପାଇଁ କହୁଛି, ତ ତିନିଟା ଫର୍ମରେ ବି ପୁଣି ଆଗ କହିଦିଏ ନହେଲେ ଏଇଠି ଟିକେ ସୁବିଧା ହେବ। ଦେଖ ଏଇଠି ତିନିଟା ଫର୍ମ କହିଲେ, ଦେଖ ସିମ୍ପଲ ଯଦି ମୁଁ କହିବି ଇଏ ହେଉଛି କାର୍ବୋହାଇଡ୍ରେଟ୍। ଓକେ, ତ କାର୍ବୋହାଇଡ୍ରେଟ୍ର ଯଦି ଦେଖିବ କ'ଣ କହିଲି, ମନୋ ସାକାରାଇଟ୍ ସାକାରାଇଟ୍। ଓକେ, ତ ମନୋସାକାରାଇଟ୍, ଆଉ ଗୋଟେ ହେଉଛି ତୁମର ହେଉଛି କ'ଣ ଡାଇ ଡାଇ ସାକାରାଇଟ୍, ଆଉ ଗୋଟେ ହେଉଛି ତୁମର ହେଉଛି ପଲି ସାକାରାଇଟ୍। କ୍ଲିଅର? ତିନିଟା ଜିନିଷ, ମନୋସାକାରାଇଟ୍, ଡାଇ ସାକାରାଇଟ୍, ପଲି ସାକାରାଇଟ୍। ମନୋସାକାରାଇଟ୍ ଯେଉଁଠି ଏକ୍ଜାମ୍ପଲ ଯଦି ମୁଁ କହିବି, ଏଇଠି ହେଉଛି ମେନ୍ଲି ଇଏ ହେଉଛି ବହୁତ ଜଲ୍ଦି ହେଉଛି ଏନର୍ଜିଟା ଦେଇଥାଏ, ଯେଭଳିଆ ତୁମର ଏଇଠି ଗ୍ଲୁକୋଜ୍ଟା ଏହାର ଏକ୍ଜାମ୍ପଲ ଆସିଯିବ ମନୋସାକାରାଇଟ୍ର। ଗ୍ଲୁକୋଜ୍ ହେଲା, ଫ୍ରୁକ୍ଟୋଜ୍ ହେଲା, ଲାକ୍ଟୋଜ୍ ହେଲା, ଓକେ, ରାଇବୋଜ୍ କୁହ, ଡିଅକ୍ସି ରାଇବୋଜ୍ କୁହ, ଏଇସବୁ ଜିନିଷ ଯେତିକି ସବୁ ଦେଖୁଛ ନା। ଡିଅକ୍ସି ରାଇବୋଜ୍ କ'ଣ ପାଇଁ କହୁଛି ଦେଖ, ବାରମ୍ବାର ଯେତେବେଳେ ଶୁଣିଥିବ ତୁମେ ଏଇ ଯେଉଁ ଆମର ହେଉଛି ଗୋଟେ ପିଢ଼ିରୁ ଅନ୍ୟ ପିଢ଼ି, ତ କହୁଛି ଆମର ହେଉଛି ଇନଫର୍ମେସନ୍ ସବୁ ବା ଟ୍ରାନ୍ସଫର୍, ଯେଉଁ ଗୋଟେ ପିଢ଼ିରୁ ମାନେ ଆମର ଗୁଣ ମାନେ କ'ଣ ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍ ପର୍ଯ୍ୟନ୍ତ କ୍ୟାରେକ୍ଟର ଗୁଡ଼ା ଯେଉଁ ଚାଲିଯାଇଥାଏ, ଦେଟ୍ ଇଜ୍ ରହୁଛି ନ୍ୟୁକ୍ଲିକ୍ ଏସିଡ୍ ଦ୍ୱାରା ସେଇଟା ହେଇଥାଏ। ଓକେ, ତ ସେଇପାଇଁ ରାଇବୋଜ୍ କହିଲି, ଡିଅକ୍ସି ରାଇବୋଜ୍ କଥା ଏଇଠି ମନୋସାକାରାଇଟ୍ କହିଲି, ତାକୁ ଟିକେ ଧ୍ୟାନ ଦେଉଥିବ। ଦେନ୍ ଯେଉଁ ଡାଇସାକାରାଇଟ୍ କଥା କହିବି, ଯଦି ମାଲ୍ଟୋଜ୍ ଆସିଯିବ, ମାଲ୍ଟୋଜ୍ ଆସିଯିବ, ମାଲ୍ଟୋଜ୍ ଆସିଯିବ, ତୁମର ଲାକ୍ଟୋଜ୍ ଆସିଯିବ, ଲାକ୍ଟୋଜ୍ ଆସିଯିବ, ସୁକ୍ରୋଜ୍ଟା ଆସିଯିବ ଏଇଠି। ଓକେ, ସୁକ୍ରୋଜ୍ ଆସିଯିବ। ଆଚ୍ଛା, ଗୋଟେ କଥା, ମାଲ୍ଟୋଜ୍ ଯଦି ପଚାରେ ତୁମକୁ ଏକ୍ଜାମ୍ ହେଲେ, ମାଲ୍ଟୋଜ୍ କାହାକୁ ନା କାହାକୁ ନେଇ ଗଠିତ, ଯେ ଗ୍ଲୁକୋଜ୍ ଦେଇଥିବ, ଫ୍ରୁକ୍ଟୋଜ୍ ଦେଇଦେଇଥିବ, କିମ୍ବା ଗ୍ଲୁକୋଜ୍ କିମ୍ବା ହେଉଛି ତୁମକୁ ଲାକ୍ଟୋଜ୍, ଏଇଭଳିଆ କନ୍ଫ୍ୟୁଜିଂ କରାଇବ। ଓକେ, ତ ମନେ ରଖ ଦୁଇଟା ଯେତେବେଳେ ଗ୍ଲୁକୋଜ୍ ପ୍ଲସ୍ ଗ୍ଲୁକୋଜ୍, ଦୁଇଟା ହେଉଛି ଗ୍ଲୁକୋଜ୍ ଯେତେବେଳେ ମିଶିଯିବ ତ ସେତେବେଳେ ମାଲ୍ଟୋଜ୍ ହେଇଯାଇଥାଏ। ଆଉ ଏଇ ଯେଉଁ ଲାକ୍ଟୋଜ୍ ଗୁଡ଼ା କ'ଣ ଗୁଡ଼ା, ଏଇ ଯେ ମିଲ୍କ ସୁଗାର ଗୁଡ଼ା, ମିଲ୍କ ସୁଗାର ଗୁଡ଼ା ମେନ୍ଲି। ଓକେ, ଯେଉଁଗୁଡ଼ାକି ତୁମର ଗ୍ଲୁକୋଜ୍ ଆଉ ହେଉଛି ଯେଉଁ ଲାକ୍ଟୋଜ୍ ମିଶିକିନା ହେଇଥାଏ, ଆଉ ହେଉଛି ସୁକ୍ରୋଜ୍ ଯେଉଁଗୁଡ଼ା ହେଉଛି କେନ୍ ସୁଗାର ଗୁଡ଼ା, କାରଣ ମୁଁ ଇଏ କହୁଛି କାରଣ ଏଇଠି ହେଉଛି ସୋର୍ସ ଗୁଡ଼ା ପଢ଼େଇଲା ବେଳେ ଇଏ ହେବ ମୋତେ। ଓକେ, ତ କେନ୍ ସୁଗାର ଗୁଡ଼ା ହେଉଛି ସବୁ ଦେଖିବ ଯଦି, ମାନେ ହେଉଛି ସବୁ କ'ଣ ଗୁଡ଼ା, ସୁକ୍ରୋଜ୍ ଗୁଡ଼ା, ଇଏ ହେଉଛି ଗ୍ଲୁକୋଜ୍, ଗ୍ଲୁକୋଜ୍ ପ୍ଲସ୍ ଫ୍ରୁକ୍ଟୋଜ୍ ନେଇକିନା ଇଏ ହେଉଛି ତୁମର ଗଠିତ। ଆଇ ଥିଙ୍କ୍ ଇଏ ହେଉଛି କ୍ଲିଅର୍ ରହିଲା, କିଛି ଦରକାର ନାହିଁ ସେଇଭଳିଆ। ନାଇଁ ନାଇଁ, ଆଉ ପଲିସାକାରାଇଟ୍ କେଗୁଡ଼ା ଏଇଠି ଆସିବ, ଏଇ ତନ୍ତୁ ଜାତୀୟ ଯେଉଁ ଫାଇବର ଫାଇବର ଗୁଡ଼ା ଯେଉଁ କହୁଛ, ଏଇ ଯେଉଁ ତୁମକୁ କ'ଣ କହିଲି ସେଟା ସେଲୁଲୋଜି କଥା କହିଲି, ଏଇ ଜାଗାରେ ହେଉଛି ତୁମେ ଦେଖିବ ଷ୍ଟ୍ରାଚ୍, ଷ୍ଟ୍ରାଚ୍ କଥା, ଏଇ ଯେଉଁ ଷ୍ଟ୍ରାଚ୍ ଦେଖୁଛ, ଷ୍ଟ୍ରାଚ୍ ଯଦି କଥା ଦେଖିବା, ଆଉ ହେଉଛି ତୁମର ହେଉଛି ଗ୍ଲାଇକୋଜେନ୍ କଥା କହିବେ, ଗ୍ଲାଇକୋଜେନ୍ କହିଲେ ଏନିମଲ୍ ଷ୍ଟ୍ରାଚ୍ ଗୁଡ଼ା ଯେଉଁଗୁଡ଼ା। ଓକେ, ତ ଗ୍ଲାଇକୋଜେନ୍ କୁହ କିମ୍ବା ସେଲୁଲୋଜ୍, ଏଇସବୁ ଜିନିଷ ଯଦି ଦେଖିବ ପଲିସାକାରାଇଟ୍ରେ ତୁମର ହେଉଛି ଆସିଯାଏ। ଆଇ ଥିଙ୍କ୍ କ୍ଲିଅର୍ ରହିଲା ଏଇସବୁ ଜିନିଷ। ଆଉ ଯଦି ମୁଁ ପଚାରିବି କାର୍ବୋହାଇଡ୍ରେଟ୍ର ମେନ୍ଲି କେଉଁ ଜିନିଷ ହେଉଛି ଗୁଣ କ୍ୟାରେକ୍ଟରଟା ହେଉଛି ୱାନ୍ ଜେନେରେସନ୍ରୁ ଏନାଦର୍ ଜେନେରେସନ୍ ନେକ୍ସଟ ଜେନେରେସନ୍କୁ ନେଇଥାଏ, ତ ସିଏ ହେଉଛି ତୁମେ ବି କହିପାରିବ ନ୍ୟୁକ୍ଲିକ୍ ଏସିଡ଼୍। ଓକେ, ତ ଏବେ ହେଉଛି କ'ଣ କହୁଥିଲି, ଯେ ଏଇ ଯେଉଁ କାର୍ବୋହାଇଡ୍ରେଟ୍ଟା ଯଦି ଦେଖିବା ଆମେ, ସୁଗାର ଷ୍ଟ୍ରାଚ୍ ଆଉ ହେଉଛି ଫାଇବରରୁ ତୁମର ହେଉଛି ମେନ୍ଲି ହେଉଛି ତୁମର ତିନିଟା ଫର୍ମରେ ରହିଥାଏ, ଆଉ ମେନ୍ଲି ବେସିକ୍ ୟୁନିଟ୍ ଯଦି ପଚାରେ ସବୁବେଳେ ଗ୍ଲୁକୋଜ୍ ମାରିବ ଅପସନ୍ ଦେଖିକିନା, ଫ୍ରୁକ୍ଟୋଜ୍ କିମ୍ବା ଲାକ୍ଟୋଜ୍ ମାରିଦେବନି। ଓକେ, ତ ଏଇ ହେଉଛି ଥିଲା କଥା। ଦେନ୍ ହେଉଛି ଦେଖିବା ଏଇ ଫାଇବର ଆଉ ଷ୍ଟ୍ରାଚ୍ ଗୁଡ଼ା, ଯେଭଳିଆ ତୁମକୁ ବୁଝେଇଲି କ'ଣ ପଲିସାକାରାଇଟ୍ରେ, ଏଇ ଯେଉଁ ଫାଇବର ଆଉ ହେଉଛି ଷ୍ଟ୍ରାଚ୍ ଗୁଡ଼ା ଏମାନେ ବି ମଧ୍ୟ ସମାନ ଜିନିଷ, କିନ୍ତୁ ଏମାନଙ୍କର ହେଉଛି ବେସିକ୍ ଡିଫରେନ୍ସ ହେଉଛି ସେଲୁଲୋଜ୍, ଠିକ୍ ଅଛି? ଆଉ ସେଲୁଲୋଜ୍ ଏନିମଲ୍ ପ୍ଲାଣ୍ଟ ଆଉ ହେଉଛି ଏନିମଲ୍ ଆଉ ହେଉଛି ଆମର ଏଇ ଭିତରେ ତୁମେ ଜାଣିଛ ସେଲୁଲୋଜି କ'ଣ, ଠିକ୍ ନା? ନାଇଁ, ଏଇଠି ଆଉ କହୁନି। ଆଉ ଯଦି ତୁମକୁ ପଚାରେ ଯେ କାର୍ବୋହାଇଡ୍ରେଟ୍ କେଉଁ କେଉଁ ଖାଦ୍ୟର ବା ରିଚ୍ ଫୁଡ୍ ସବଷ୍ଟାନ୍ସ ଗୁଡ଼ା ମାନେ ସର୍ସେସ୍ ଗୁଡ଼ା କେଉଁ, ଠିକ୍ ନା ନାହିଁ, ତୁମେ ତାକୁ ଏନ୍ସାର୍ ଦେବା ଦରକାର ଅପସନ୍ରେ। ତ ଏଇଠି ଯଦି ଦେଖିବ ଦେଖ ଚିରେଲ ଶସ୍ୟ ଜାତୀୟ ସବୁ, ମିଲେଟ୍ ଗୁଡ଼ା, ଓକେ, ଆଉ କିଛି କିଛି ଫୁଡ଼୍ରୁ ବି ମିଳିଥାଏ, ତୁମର ହେଉଛି ସୁଗାର କେନ୍ରୁ ମିଳିଥାଏ, ଜାଗ୍ରେରୁ ମିଳିଥାଏ, ଏବଂ ହନିରୁ ମିଳିଥାଏ, ଡେଫିନେଟ୍ଲି ମିଳିବ। ଏଇ ଜିନିଷ ଗୁଡ଼ା କହିଲି କହିଲି ମୁଁ କେନ୍ ସୁଗାର, ମିଲ୍କ ସୁଗାର କଥା କହିଲି ନା ନାହିଁ, ଯେମିତିକି ହେଉଛି ମିଲ୍କ ସୁଗାରରେ ଲାକ୍ଟୋଜ୍ କଥା କହିଲି, କେନ୍ ସୁଗାରରେ ସୁକ୍ରୋଜ୍ କଥା କହିଲି, ତ ଡେଫିନେଟ୍ଲି ଏଇସବୁ ଜିନିଷରୁ ଏଇଗୁଡ଼ା ମିଳିଥାଏ ତୁମର। ଆଉ ଚିରେଲ କହିଲେ କେଉଁଗୁଡ଼ା, ଏଇ ଯେଉଁ ଶସ୍ୟ ଜାତୀୟ କହିଲେ କେଉଁଗୁଡ଼ା, ନା ଗହମ ହେଲା, ତୁମର ରାଇସ୍ କିମ୍ବା ଏଇସବୁ, ଆଉ ମିଲେଟ୍ କହିଲେ କେଉଁ ଗୁଡ଼ା, ଜ୍ୱର ହେଲା, ବାଜରା, ରାଗି, ଏଇସବୁ ଜିନିଷ ସବୁ ଆମେ ଦେଖିବା ଯଦି ମିଲେଟ୍ ଜାତୀୟ ସବୁ ରହିଥାଏ। ଓକେ, ତ ମିଲେଟ୍ ଡେ, ଫିଲେଟ୍ ଡେ, ଏଇସବୁ ଜିନିଷ ତୁମେ ମାଇଣ୍ଡରେ ରହିଥିବା ଦରକାର। ଓକେ,
देन होचे रूट आ होचे ट्यूबर जिन जगह जे माटी तळु सब मिली थाई जेमते पोटाटो गुडा ठीक ना नै तो किछि माटी तळु जे गुडा मिलुचे सेई सब जिनसो किछि फळ कहले मेंगो हे गला बनाना हे गला तुम सपेटा ए सब जगह रो तुम जे देखिबो कार्बोहाइड्रेट मैक्सिमम परिमाण रे मिलुचे आई थिंक ए होचे क्लियर होइला तो बेसिक बेसिक कहि दिले को को जगह रे मिलुचे अच्छा यार कार्बोहाइड्रेट रो फंक्शन गुडा कोन टिके आमे एबे देखि नबा जा फळ कोडी का हमको इजी हेबो ओके तो आमे भी जानले बहुत बहुत जगह रो छि ए सब जिंस मिलुचे तो फंक्शन गुडा कहिले किछि किछि फंक्शन मोटे हाईलाइट कर दउ छि देखो जे भुया तुमे जे देखि परतो स्किन रे गोटे ग्राम कहिले कार्ब जे तुम रो छि कोन कार्बोहाइड्रेट जे प्रोवाइड करि थई अराउंड 4.2 किलो कैलोरी एनर्जी मिलि थई ठीक ना नै गुटे 4.4 लेखाइ छि 4.2 कहिले ओके 2 किलो कैलोरी होची तुमको होची देई थाई बॉडी को प्रोवाइड करी थाई मेनली जे देखिबो आ यूजुअली जदी हमर बॉडी देखिबो 60-70% टोटल कैलोरी जदी देखो आमे होची एठो ही पाई थाई ओके जेबला देखो तीनटा जिंस तो हमर होची कार्बन न्यूट्रिशन कोइले कोन बुझैतिले ठीक ना ना कहू नै ठीक तो कार्बोहाइड्रेट फैट आउट होची तुम जदी प्रोटीन कथा देखिबा अराउंड ये होची 45 रो होची 65% ये होची जदी देखिबा हमर बैलेंस डाइट पई जरूरी सेई बळे ये होची जदी देखो फैटटा होची केते 20-35% जरूरी या होची प्रोटीन जदी देखिबो अराउंड 10-15% जरूरी रही थाय ठीक तो ये होची बैलेंस डाइट तबे जे हमें कहि परुचे ठीक अछि सॉरी तो ए होची थला कथा ठीक अछि ये होची तुम आई थिंक ये होची क्लियर रहतो ठीक ना गोटे जदी तुमको पचारे आ होची एप्रोक्सीमेटली गोटे ग्लूकोज दहन जदी हला ताले तुम कहि परिबो जे ना हमर बॉडी को एतकी परिमाण रे हमको एनर्जी मिलुचे जहा द्वारा हमर होची बायोलॉजिकल एक्टिविटी हो किबा ए सब जिंस हमर होचे कंटिन्यूटी रही परिबो ओके सेई बुढा प्रोटीन स्पेयरिंग रे भी बहुत माने बहुत भूमिका गुरु माने रोल प्ले करुचे जे बुढा देखो हमर बॉडी रे कोन है जते बेले इनसफिशिएंट अमाउंट जते बेले कार्बो माने हाइड्रेट जते कमी जाय सेते बेले हमर बॉडी कोन करे ना जहा भी प्रोटीन थे से प्रोटीन को से भांगीबा पई स्टार्ट कर दो कारण सेठू भी एनर्जी दरकार बॉडी पई ठीक ना नै तो सेते बेले प्रोटीन नो ओरिजिनल काम कोन जे बॉडी को तुमको उचे ग्रोथ करैबो ठीक ना नै एवं बॉडी रो किछि ए हला डेवलपमेंट करैबो से जगह रे ठीक ना नै ए सब जिंस प्रोटीन नो काम पुष्टि सर तो ये जते बेले ये कार्बोहाइड्रेट जते बेले शॉर्टेज हेबो माने बॉडी रे से होची जहा भी प्रोटीन पाइथिबो तुमर बॉडी से प्रोटीन को मदे से भांगी चलिबो बुझी होची ब्रेकडाउन करी चलो कारण एनर्जी ही दरकार एनर्जी न होले तो जणे मुनिस बायोलॉजिकल तर एक्टिविटी ही बंद हे जीव ठीक ना नै तो ये होची थला बेसिक जिंस तो ताको ध्यान रखिक ना जेबो आ गुटे कथा जदी वीडियो भल लागुची निजे सांगमन को सहित शेयर करो स्टडी ग्रुप मने ताको से माने मदे जुडी हि परिबे ओके जहा द्वारा ए सब जिंस कंप्लीट हो आ जणे दे जों देखले मते भी ए सब जिंस करिया पई मोट डिमोटिवेट लगे बुझे हुई तो आ प्रथम थर पर जो भी देखु तो चैनल को सब्सक्राइब कर डेफिनेटली राइट तो आ गोटे देख फंक्शन मेनली जब आम देखा यूटिलाइजेशन ऑफ होची फैट कथा यूटिलाइजेशन ऑफ फैट कथा जदि मु कहिबे सिंपल भाषा रे देखो बुझो किछि नहे जते बेले देखो जे प्रेजेंस ऑफ कार्बोहाइड्रेट इन होची डाइट ओके जे कोइली एबे डाइट कोन तो ए जे मेनली जदि जते बेले अछि माने ए जिंस असे होची देखो अटकेबो प्रिवेंट करिवो कोन बॉडी फ्रॉम होची ब्रेकिंग डाउन होची टू मच होची फैट फॉर होची एनर्जी तो ये होची बेसिक थिला कथा जदि ए जिंसटा थिबो अधिक मात्रा तले कोन पई से होची फैट रो भी मदर एनर्जी बाहर करवा चेस्टा करबो एठी ही मिलि जाउथबो एनर्जी बुझि होचे सिंपल जिंस सेइ बडा डाइजेशन डाइजेशन अब्जॉर्प्शन तुमरो होचे जे रहिला होचे यूटिलाइजेशन ब्रेक डाउन होचे एठी स्टार्च कथा कहिले ये होचे सुगर कथा सुगर लाइक ये होचे ग्लूकोज कथा ए बुझै देले एट टाइम ले आ किछ नै ए भी देखो लेखाइ छै नै सेइ कथा डाइजेशन ऑफ कार्बोहाइड्रेट बिगिन जदि पचारे तुमको को जगह रहैतै माउथ रो कहिबो कारण सालिवा कंटेंट होचे एंजाइम जहार नाम होचे अमिलोज सेइ कथा कहउतले टाइलिन मध्ये कह जाय थाय तो ब्रेकडाउन हो जीवो स्ट्रच रो होची स्मॉलर यूनिट को होची तुमर ब्रेकडाउन ब्रेकडाउन सब जिंस हो जाय ओके तो आई थिंक ये होची क्लियर होला आ तंतु जाती ओटा जेउडा को ताको एक्चुअली कह जाय होची नॉन अवेलेबल कार्बोहाइड्रेट कह जाय थाय तुम एटा हमें सेटी पढीबा से जिंसडा ओके किछि प्रॉब्लम नै ये होची थिला कथा देखो चारटा टिके देखो जानि हबो तो एठी कोन कह जे किछि फूड स्टॉक दिया छै लेफ्ट साइड रे आ राइट साइड रे कार्बोहाइड्रेट केते मात्रा से माने कंटेंट करै छै धारण करै छै होची एज पर होची जदि हमें देखिबा पर 100 ग्राम एडिबल तुमर होचे फूड रे ओके तो देखो केन सुगर सुगर आगे देखि नबा ओके केन सुगर रे होचे प्राय पक 19 9.4 से बेला हनी रे जदि देखिबो 79.5 जागरी बा केन रे होचे 95 एंड चिरेल रे जदि देखिबा होचे 71.2 आ राइस रे जदि देखिबा ये होचे 78.2 ओके
ଇଏ ହେଉଛି ବେସ୍ ଥିଲା ଆଣ୍ଡ ହେଉଛି ରୁଟେଡ୍ ରୁଟେଡ୍ ଯେଉଁ ଗୁଡ଼ା ସବୁ ବି କହିଲି ମୁଁ ଏବେ ଟିକେ ପୂର୍ବରୁ ଯେଉଁ ରୁଟ୍ ଆଉ ହେଉଛି ଯେଉଁ ଟ୍ୟୁବର ଗୁଡ଼ାରେ ପୋଟାଟୋ କଥା କହିଲି, ଇଏ ହେଉଛି ସୁଇଟ୍ ପୋଟାଟୋ ଜାଣିଛୁ ମିଠା ଆଳୁ, ଦେନ୍ ଇଏ ହେଉଛି କେତେ 22 ପଏଣ୍ଟ ହେଉଛି 6, ଇଏ ହେଉଛି 28.2, ଆଉ ହେଉଛି ଯେଉଁ ହେଉଛି ଟାପିଓକା, ଇଏ ହେଉଛି ଯଦି ଦେଖିବ ମେନ୍ଲି ହେଉଛି କେତେ 38.5। ତ ପଚାରି ଦେଇପାରେ କେତେବେଳେ ଅପସନ୍ ଦେଇକିନା କିଛି ବି କ୍ୱେଶ୍ଚନ୍ ହେଇପାରୁଛି, ଠିକ୍ ନା? ତ ଇଏ ହେଉଛି କଥା। ଦେନ୍ ଯେଉଁ ବାନାନାରୁ ଯଦି ଆମେ ଦେଖିବ ମେନ୍ଲି ଦେଖ 27.2 ଆସୁଛି, ଆଉ ସପେଟା ଫପେଟା ଇଏ ହେଉଛି ମେଙ୍ଗରୁ। ଓକେ, ଇଏ ହେଉଛି ବେଷ୍ଟ ଥିଲା, ଆଉ କିଛି ନାହିଁ। ତ ସିମ୍ପଲ ଆଇ ଥିଙ୍କ ବୁଝି ହେଉଛି, ଗୋଟେ ଭିଡ଼ିଓର ଚେଷ୍ଟା କରୁଛି କମ୍ପ୍ଲିଟ୍ କରିଦେବା ପାଇଁ ସବୁ ଜିନିଷ, ସେଇପାଇଁ ଟିକେ ସ୍ପିଡ଼ଲି କହୁଛି। ଆଉ ଫାଇବର ତନ୍ତୁ ଯେଉଁଗୁଡ଼ା କହିଲି, ଇଏ ତାକୁ କୁହାଯାଏ ଯେ ଯେଉଁ ପଚାରିବ ଅପସନରେ 3-4 ଅପସନରେ ଦେଇ ଦେଇଥିବ କିଛି ଜିନିଷ, ପଚାରିବ ଏମାନଙ୍କ ଭିତରୁ କେଉଁଟା ଯେଉଁଟାକି ନନ୍ ଆଭେଲେବୁଲ କାର୍ବୋହାଇଡ୍ରେଟ, ତୁମେ ସେଠି ମାନେ ଏକଜାମ ଚିନ୍ତାରେ ପଡ଼ିଯାଇଥିବ ଏକ୍ଜାମ ହଲରେ। ନାଇଁ ସେମିତି ନାହିଁ, ଜିନିଷ ଇଏ ହେଉଛି ଯେ ଦେଖି ଫାଇବରଟା ହେଉଛି ନନ୍, ଦେଖ ଫାଇବର ହେଉଛି ରେଫର୍ସ ଟୁ ଏ ନମ୍ବର ଅଫ୍ ହେଉଛି ଇନଡାଇଜେଷ୍ଟେବୁଲ କାର୍ବୋହାଇଡ୍ରେଟ ଲାଇକ୍ ହେଉଛି ସେଲୁଲୋଜ୍ ପ୍ରେଜେଣ୍ଟ ଇନ୍ ହେଉଛି ଫୁଡ୍ ପ୍ଲାଣ୍ଟ ଫୁଡ଼ରେ। ତ ସେଇ କଥା ଲେଖା ହେଇଛି, ଠିକ୍ ନା? ଆଉ ଏହାର ଏଇ ଯେ ଫାଇବର ମେନ୍ଲି ଯଦି ଆମେ କାମ ଗୁଡ଼ା ଟିକେ ଦେଖିଦେବା, ଇଏ ହେଉଛି ତୁମେ ଯଦି ଦେଖିବ ଇଏ ଦେଖ ଫାଇବର କ୍ୟାନ୍ ନଟ୍ ବି ବ୍ରେକ୍ଡାଉନ୍ କେମିକାଲ ଇନ୍ ଦ ବଡି, କେବେ ବି ଭାଙ୍ଗେନି, ମାଇଣ୍ଡ ରଖ। ଦେନ୍ ହେଉଛି ଇଏ ହେଉଛି ଡାଇଜେଷ୍ଟିଭ ହେଉଛି ଟ୍ରାକ୍ଟ ହେଉଛି ସମ୍ କମ୍ପୋନେଣ୍ଟ ଅଫ୍ ଦ ହେଉଛି ଫାଇବର ଆବଜର୍ଭ ୱାଟର, ତ ୱାଟରକୁ ସେ ନେଇଥାଏ, ଯାହାଫଳରେ କି ଯଦି ଅନ୍ଅବଜର୍ଭ କରିବ ଏଇ ଜିନିଷଟା, ଏଇ ଷ୍ଟୁଲ ଗୁଡ଼ା ଯେଉଁ ଖାଦ୍ୟ ଗୁଡ଼ା ଲାଷ୍ଟ କରୁ ହେଇ ହେଉଛି, ତ ଏଗୁଡ଼ା ଜିନିଷକୁ କେଭଳିଆ ସେ ଇଏ କରିଥାଏ, ତ ୟା ଉପରେ ଏଲିମିନେସନ୍ ବି କରିଦେଇଥାଏ। ଓକେ, ତ ଏହାର ହେଉଛି କାମ ହେଉଛି ସେଇସବୁ। ଆଉ ହେଉଛି ଫାଇବର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଏଇ ଜନ୍ତୁଟା, କେମିତିକା ଇମ୍ପୋର୍ଟାଣ୍ଟ, ତୁମକୁ କେବେ ବି ହାର୍ଟ ଆଟାକ୍ ହେଉଛି ଡାଇବେଟିସ୍ ହେବା ପାଇଁ ଦେବନି, କିମ୍ବା ହେଉଛି ତୁମକୁ କ୍ୟାନ୍ସର ହେବା ପାଇଁ ଦେବନି, ଯାହା ବି ସବୁ ହାର୍ଟ ହାର୍ଟ ଆଟାକ୍ ହାର୍ଟ ଡିଜିଜ୍ ସବୁ ରିଲେଟେଡ୍ ଯାହା ବି ସବୁ ହେଉଛି। ଓକେ, ତ ଏସବୁ ଜିନିଷକୁ ତୁମକୁ ପ୍ରିଭେଣ୍ଟ ମାନେ କରିଥାଏ, ଏଇସବୁ ଜିନିଷ ତୁମକୁ ରଖିଥାଏ, ବୁଝି ହେଉଛି। ଆଉ ଇଏ ମୁଁ ମେନ୍ଲି ଯଦି କହିବି ଫାଇବରଟା କେଉଁ କେଉଁ ଜାଗାରେ ମିଳିଥାଏ, ଇଏ ହେଉଛି ମେନ୍ଲି ତୁମ ଚିରେଲ ଶସ୍ୟ ଜାତୀୟ ଆଉ ପଲ୍ସ ସବୁ, ଠିକ୍ ନା? ଏଇସବୁ ମିଳିଥାଏ, ଯେମିତି ହ୍ୱାଇଟ୍ ଗ୍ରେନ୍ ହେଇଗଲା, ବ୍ଲାକ୍ ଗ୍ରାମ, ରାଜମା, ତ ବିଭିନ୍ନ ପ୍ରକାର ମଇଦା କୁହ, ରିଫାଇନ୍ ଯେଉଁଗୁଡ଼ା ତୁମେ ଚିରେଲ ଗୁଡ଼ା କହୁଛ, ମଇଦା ହେଲା, ସୁଜି ହେଲା, ୱାଶ୍ ଡାଲ ଯେଉଁଗୁଡ଼ା ଧୁଆ ଡାଲି, ତ ଏଇସବୁ ବିଭିନ୍ନ ପ୍ରକାରର ଏଇସବୁ ଜିନିଷ ତୁମକୁ ପଚାରିଲେ ବି ଏକ୍ଜାମ୍ ହେଲେ ଯେମିତି ମାଇଣ୍ଡରେ ଟିକେ ଆସିପାରୁଥିବ ଜିନିଷ, ଆଇ ଥିଙ୍କ୍ ଇଏ ହେଉଛି କ୍ଲିଅର୍ ରହିଲା, ଠିକ୍ ନା? ତ ଆଉ କିଛି ଜିନିଷ ରହୁଛି ସେଇଭଳିଆ, ଦେଖ ଫାଇବରଟା ହେଉଛି ପ୍ରେଜେଣ୍ଟ ରହିଥାଏ, ଇନ୍ ହେଉଛି ସବୁବେଳେ ବାହାର ଲେୟାର୍ଟରେ ରହିଥାଏ ସବୁବେଳେ ଦେଖିବ। ଓକେ, ସ୍କିନ୍ ବାହାର ଆଉଟର୍ ସ୍କିନ୍ରେ ସବୁବେଳେ ସବୁ ଇଏ ହେଉଛି ରହିଥାଏ ଭେଜିଟେବୁଲ୍ରେ ବି, ତ ମେନ୍ଲି ଏନିମଲ୍ ଫୁଡ଼୍ରେ ବି, ମିଲ୍କ ଜାତୀୟ ହେଉ କିମ୍ବା ଫିସ୍ ବା ମିଟ୍ ଏଇସବୁ ପୋଲିଟ୍ରି ଏଇସବୁ କିଛି ଜିନିଷରେ ଏଗୁଡ଼ାରେ ଦେଖିବ ଡୋଣ୍ଟ କଣ୍ଟେନ୍ ଫାଇବର। ଓକେ, ତ ଇଏ ହେଉଛି ଟିକେ ମାଇଣ୍ଡରେ ରହିଥିବା ଦରକାର, ଇଏ ତାକୁ ଏକ୍ଜାମ୍ରେ ବି ଆସିଲେ ତୁମେ ଟ୍ୟାକେଲ୍ କରିପାରିବ। ଆଉ ସିମ୍ପଲ୍ ରହିଲା ୱାଟର ଉପରେ, ୱାଟର ସମସ୍ତେ ଜାଣିଛ, ପ୍ରଥମ କଥା ପଚାରିବ ଯେ ୱାଟରଟା ଅର୍ଗାନିକ୍ କମ୍ପାଉଣ୍ଡ ନା ଇନଅର୍ଗାନିକ୍ କମ୍ପାଉଣ୍ଡ, ଇଏ ଗୋଟେ ତୁମର କ୍ୱେଶ୍ଚନ୍ ହେଲା। ଓକେ, ଆଉ H2O ହେଉଛି ସଂକେତ ଜାଣିଛ ରାସାୟନିକ, ହାଇଡ୍ରୋଜେନ୍ ଆଉ ହେଉଛି ଅକ୍ସିଜେନ୍କୁ ନେଇକିନା ଏଇ ଯେଉଁ ଗଠିତ। ଓକେ, ଦେନ୍ ହେଉଛି ଦେଖିବ ୱାଟର ହେଉଛି ମେନ୍ କମ୍ପୋଜିସନ୍ କାମ ଗୁଡ଼ା ଏମାନଙ୍କ ଭିତରେ 4ଟା ଦେଇଦେଇଥିବ, ତୁମର O SSSR ଏଇସବୁ ଜିନିଷ ବହୁତ କରେ, O SSSR କ୍ୱେଶ୍ଚନ୍ ତୁମେ ଦେଖିବ PIQ ଗୁଡ଼ା, ତ ସେଇଠି ସବୁବେଳେ ପଚାରିଥିବ ଏ ହାର୍ଟର ଫଙ୍କସନ୍ କ'ଣ କହିକିନା 4-5 ଷ୍ଟେଟମେଣ୍ଟ ଦେଇଦେଇଥିବ, ତୁମେ ଦେଖିବ ବିଭିନ୍ନ ପ୍ରକାର ଏକ୍ଜାମ୍ର ଯାହା ବି ତୁମର କ୍ୱେଶ୍ଚନ୍ ସବୁ ହୋଇଥାଏ। ଓକେ, କିମ୍ବା ତୁମର ଡାଇଜେଷ୍ଟିଭ୍ ସିଷ୍ଟମ ଏମାନଙ୍କ ଭିତରେ କେଉଁଟା ପଏଣ୍ଟଟା ଠିକ୍ କେଉଁଟା ନୁହେଁ, 4ଟା ଦେଇଦେଇଥିବ ଦେଖ ପଏଣ୍ଟ। ଓକେ, ତ କ୍ୱେଶ୍ଚନ୍ ହେଇଛି ଏଇଭଳିଆ, ତ ସେଇଭଳିଆ ଏଇ ୱାଟର ଉପରେ କେଉଁଟା ରିଲେଟେଡ୍ ଠିକ୍ ଭୁଲ ବୋଲି କହିକିନା କ୍ୱେଶ୍ଚନ୍ ଦେଇଦେଲେ, ପଚାରିଲେ ସବୁବେଳେ କହିବ ଆପ୍ରୋକ୍ସିମେଟଲି 60% ଅଫ୍ ହେଉଛି ଟୋଟାଲ ଯାହା ବି ଆମର ଓଜନ ରହୁଛି ବଡ଼ିରେ, ଏଡଲ୍ଟରେ ଗୋଟେ ଓଜନ ରହୁଛି, ତ ୱେଟ୍ଟା ନିର୍ଦ୍ଦିଷ୍ଟ ଦେଖିବା ଯଦି ଏ ୱାଟର ହିଁ ସବୁବେଳେ ଦେଇଥାଏ। ଓକେ, ଆଉ ହେଉଛି ତ ମେନ୍ଲି ଇନଫାଣ୍ଟ ଯଦି ଆମେ ଭ୍ରୂଣ କିମ୍ବା ଏଇ କଥା ଦେଖିବା, ତ ଏରାଉଣ୍ଡ ହେଉଛି 75% ସେଇ କ୍ଷେତ୍ରରେ ରହୁଛି ୱାଟର ହେଉଛି ଭୂମିକା, ଦେଖ ମାନେ କେତେ ରୋଲ୍ ପ୍ଲେ କରୁଛି। ଓକେ, ଆଉ ମେନ୍ଲି ହେଉଛି ବଡ଼ିରେ ହେଉଛି ଫ୍ଲୁଇଡ୍ ପାର୍ଟ ଯାହା ବି ସବୁ ରହିଲା, ଏଇ ଯେତେ ବି ସବୁ କଥା ହେଲା ଡାଇଜେଷ୍ଟିଭ୍ରେ କିମ୍ବା ଇଏରେ ବ୍ଲଡ୍ ହେଇଗଲା, ଯେତେ ସବୁ ତରଳ ଜାତୀୟ ସବୁ ଯେତିକି ଜିନିଷ ରହିଲା, ଡାଇଜେଷ୍ଟିଭ୍ ଜୁଇସ୍ କୁହ, ୟୁରିନ୍ କୁହ, ଏଇସବୁ ଝାଳ କୁହ, ଏଇସବୁ ଜିନିଷରୁ ଯାହା ବି ଦେଖୁଛ, ଇଏ ହେଉଛି ମେନ୍ଲି ତ ସବୁ ଜଳ ନହେଲେ ହିଁ ଏସବୁ ଜିନିଷ ହେଇପାରିବନି, ଠିକ୍ ନା? ଆଉ ବହୁତ ଇମ୍ପୋର୍ଟାଣ୍ଟ ଇଏ ଷ୍ଟାର୍ମାର ଇଏ ହେଉଛି ପଚାରେ ଯେ ଏତାର ୱାଟର ରୋଲ୍ଟା ହେଉଛି ରେଗୁଲେସନ୍ ଅଫ୍ ବଡ଼ି ଟେମ୍ପରେଚରକୁ ଆମକୁ ରେଗୁଲେଟ୍ କରିଦେଇଥାଏ, ଆମର ବଡ଼ି ଟେମ୍ପରେଚରକୁ ସବୁବେଳେ ରେଗୁଲେଟ୍ ରଖିଥାଏ, କାରଣ ହିଟ୍ ହେଉଛି ଜାଣିଛ ସବୁବେଳେ ଆମର ବଡ଼ିଟା ହେଉଛି ଗୋଟେ ହେଉଛି ଇଞ୍ଜିନ୍ ଟାଇପ୍ର, ତ ଇଏ ହେଉଛି ହିଟ୍ ହିଁ ପ୍ରଡ୍ୟୁସ୍ କରିଥାଏ, ଠିକ୍ ନା? ଯେତେବେଳେ ଆମର ଯେଉଁ ମୁଁ କ'ଣ କହିଲି ଗୋଟିଏ କିଲୋଗ୍ରାମ ଯେ ସରି ଗୋଟେ ଗ୍ରାମ ହେଉଛି ତୁମର ଯେଉଁ ଗ୍ଲୁକୋଜ୍ ହେଉଛି ଜଳିଲା ମାନେ କେତେ 4.2 କିଲୋ କ୍ୟାଲୋରୀ କାର୍ବୋହାଇଡ୍ରେଟ୍ ଜଳିଲା ମାନେ, ଗ୍ଲୁକୋଜ୍ କହିଲେ କାର୍ବୋହାଇଡ୍ରେଟ୍ ଜଳିଲା ମାନେ ହେଉଛି 4.2 କିଲୋ କ୍ୟାଲୋରୀ ଏନର୍ଜି ତୁମେ ପାଇଥାଉ, ତ ଏଇ ଯେଉଁ ପ୍ରୋସେସ୍ଟା ଏତେ ଜିନିଷ ହେଉଛି ମାନେ ବର୍ଣ୍ଣିଂ ହେଉଛି, ତ ଯାହାଫଳରେ କି ବଡ଼ି ଆହୁରି ହିଟ୍ ହେଇଯାଉଛି। ଓକେ,
এই সব জিনিসর তুমি যদি মুক্তি পাইবা এই সব জিনিস ওয়াটার পিবা দরকার তা রেগুলেশন করে থাকে বডি টেম্পারেচর কু এই সব জিনিসর সেইভাবে এটি লেখা হয়েছে কার্বোহাইড্রেট প্রোটিন গোটে প্রোটিন যেতবে কবি গোটে গ্রাম প্রোটিন যেতবে জলুছে তোমার সেতবে কত পাখাপাখি রয়েছে না এরাউন্ড হচ্ছে 5.6 কিলো ক্যালোরি হচ্ছে বডি কু মিলুছে সেইভাবে যদি ফ্যাট কথা কবি 1 গ্রাম যদি আমি কবি যদি ফ্যাট দহন হচ্ছে তো সেতবে এরাউন্ড হচ্ছে 9.2 কিলো ক্যালোরি হচ্ছে বডি কু এনার্জি মিলুছে তো বুঝে হচ্ছে জিনিস তো অভিয়াসলি বডি হচ্ছে হিট হি হব তো এই যে পার্টিকুলার হিট কু রেগুলেট করা ওয়াটার ভূমিকা বহুত মাত্রায় গুরুত্বপূর্ণ রয়ে হচ্ছে আই থিঙ্ক ইয়ে হচ্ছে ক্লিয়ার হইলা ঠিক না দেন হচ্ছে আমি নেক্সট দেখবা এটি হচ্ছে কোণ দিয়া হয়েছে সিম্পল হ ହଁ ଆଉ ୱାଟରଟା ହେଉଛି ୟୁନିଭର୍ସାଲ ସଲଭେଣ୍ଟ ମିଶିଯିବ କିଛି ପ୍ରୋବ୍ଲେମ୍ ନାହିଁ ଇଏ ହେଉଛି ୟୁନିଭର୍ସାଲ ତୁମର ହେଉଛି ସଲଭେଣ୍ଟ ଆରାମରେ ମିଶିଯିବ ଇଏ ହେଉଛି ଡିଜଲ୍ଭ ହେଉଛି ଭେରାଇଟି ଅଫ୍ ହେଉଛି ସବଷ୍ଟାନ୍ସ ଇନକ୍ଲୁଡ଼ିଂ ଅଲ୍ ଟାଇପ୍ ଅଫ୍ ହେଉଛି ଡାଇଜେସନ୍ କ୍ୟାରେଜ୍ ହେଉଛି ଫ୍ରମ୍ ଯେ ମାନେ ବି ହେଉଛି ବ୍ଲଡ଼୍ରୁ ମାନେ ବଡ଼ି ରହୁଛି ବ୍ଲଡ଼୍କୁ ଏଇସବୁ ଜିନିଷ ଯାହା ବି ହେଉଛି ଆଉ କିଛି ବି ବାହାର ବି କରିବା ପାଇଁ ଯଦି ଚାହିଁବ ଯଦି କିଛି ଖାଦ୍ୟ ଗୁଡ଼ା କିମ୍ବା କିଛି ଅଲଗା ୱେଷ୍ଟେଜ୍ ପ୍ରଡ଼କ୍ଟ ଗୁଡ଼ା ବଡ଼ିରୁ ତ ଇଏ ବି ମଧ୍ୟ ସେ ୱାଟର୍ରେ କାମ ବହୁତ ଗୁରୁତ୍ୱପୂର୍ଣ୍ଣ ଓକେ ତ ଇଏ ହେଉଛି ଥିଲା କଥା ଆଉ ଲୁବ୍ରିକାଣ୍ଟ ଭାବରେ ମଧ୍ୟ ଇଏ ୟୁଜ୍ ହେଇଥାଏ ଲୁବ୍ରିକାଣ୍ଟ ଭାବରେ ଡାଇଜେଷ୍ଟିଭ୍ କଥା ଯେଉଁ କଥା କହୁଥିଲି ଲୁବ୍ରିକାଣ୍ଟ ଭାବରେ ୟୁଜ୍ ହେଇଥାଏ ଠିକ୍ ତା ଆଉ କେଉଁ କେଉଁ ଫୁଡ୍ ଷ୍ଟପ୍ ଗୁଡ଼ାରେ ଯଦି ତୁମେ ଦେଖିବ କେତେ ମାତ୍ରାରେ ମଶ୍ଚର କଣ୍ଟେଣ୍ଟ କରୁଛି ତ ତୁମେ ଜାଣିପାରିବ ସବୁ ଭେଜିଟେବୁଲ୍ରେ ପରିବାପତ୍ରରେ ବି ଯଦି ପଚାରେ କିମ୍ବା ଫଳମୂଳରେ ପଚାରେ କିମ୍ବା କାଓ ମିଲ୍କରେ ବି ଯଦି ପଚାରେ ଏ ଇମ୍ପୋର୍ଟାଣ୍ଟ ମାଇଣ୍ଡ ରଖିଥିବ ଓକେ ଆଉ ଚିରେଲ୍ କ୍ଷେତ୍ରରେ ପଚାରିଲେ ଏସବୁ ଚାଟ୍ କହୁଛେ ତୁମେ ସ୍କ୍ରିନ୍ସଟ୍ ନେଇପାର କିଛି ପ୍ରୋବ୍ଲେମ୍ ନାହିଁ ବରଂ ଏକ୍ଜାମ୍ ହେଲେ ଯେମିତି ତାକୁ ମିଷ୍ଟେକ୍ ନ କର ଠିକ୍ ଅଛି ଆଉ ଯଦି ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ରେ ଜଣାଅ ଓକେ ଆଉ ହେଉଛି ଦେଖ ଇଏ ହେଉଛି ମୁଁ ଆକ୍ଚୁଆଲି ବାୟୋଲୋଜିକାଲ ପାର୍ଟ ତୁମର କରେଇ ନଥାନ୍ତି କାରଣ ଏସବୁ ବେସିକ୍ ଜିନିଷ କ'ଣ ପ୍ରାୟତଃ ବି ଜାଗାରେ ବି ତୁମେ କଭରଅପ୍ କରିପାରିଥାନ୍ତ କିନ୍ତୁ ତଥାପି ଯେହେତୁ ଡିମାଣ୍ଡ ରହିଥିଲା ସେଇପାଇଁ ମୁଁ ଆକ୍ଚୁଆଲି ଏଇ ଲେକ୍ଚର୍ ସବୁ କରିଦେଲି ଓକେ ତ ଠିକ୍ ଅଛି ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ଯେଉଁ ଷ୍ଟଡି ଗ୍ରୁପ୍ମାନଙ୍କ ସହିତ ସେୟାର କର ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଯୋଡ଼ି ହୋଇପାରିବେ ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍କୁ ଭିଜିଟ୍ କରିଛ ତ ଡେଫିନେଟଲି ମୁଁ କହିବି ସବସ୍କ୍ରାଇବ୍ କର ଯାହାଦ୍ୱାରା ଆଉ କିଛି କିଛି ଯାହା ବି ତୁମର ଏଇ ଯେଉଁ ନେକ୍ସଟ ନେକ୍ସଟ ସବୁ ଯାହା ବି ରହୁଛି ତ ତା ଉପରେ ଆମେ ଗୋଟେ ଭିଡ଼ିଓ କରିଦେବା ଓକେ ତ ଥ୍ୟାଙ୍କସ୍ ଫର୍ ୱାଚିଂ